ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଶ୍ରୀ ଜଗନ୍ନାଥ। ତ ମୁଁ ଆଜି ଯାଇଥିଲି ବାପ ଘରକୁ ମାଆଙ୍କୁ ଟିକେ ଦେଖିବା ପାଇଁ। ତାଙ୍କର ଦେହ ଭଲ ନଥିଲା। ଆସିଲା ବେଳକୁ ମା କହୁଛନ୍ତି, "ତୁ କ'ଣ ନବୁ, କ'ଣ ଦେବି?" ମୁଁ କହିଲି, "କିଟା ଦେବୁ? ମୋର କିଛି ଦରକାର ନାହିଁ।" ନା, ମନଟା ଭଲ ଲାଗିବ ନା, ଯାହା ହେଉଛି ଟିକେ ନେଇଯା। ଯାକ ସବୁ ଟିକେ ଟିକେ ସବୁ ପୁରେଇ ଦେଲେ। ଏଇ ନଡ଼ିଆ, ସପୁରୀ, କଦଳୀ, ପିଜୁଳି ଆଉ ପଣସ। ପଣସଟା ବି ଦେଖେଇ ପାରୁନି, ପଣସଟା ବି ଅଛି ସେ ଭିତରେ। ଆଉ ପଣସ ଆଉ ତା ସାଙ୍ଗରେ ଗୋଟେ ନୂଆ ଜିନିଷ ଦେଇଛନ୍ତି ଯେ ଏଇଟା କ'ଣ ଦେଖିଲେ କହିଲେ। ଏଇଟା ଯଦି ଜାଣିଛନ୍ତି ତ କମେଣ୍ଟରେ ନିଶ୍ଚୟ ଜଣେଇ। ଚାଲନ୍ତୁ, ଏଇଥିରେ ଗୋଟେ ଆଜି ରେସିପି ବନେଇବା। ତ ସେଥିପାଇଁ ପ୍ରଥମେ ଟୁକେଇ କୁଲେଇ ଫୁଲକୁ ଭଲ ଭାବେ ଧୋଇ ଦେଇ ଆଗରୁ କାଟି ରଖିଥିବା ଆଳୁ, ପଣସ ମଞ୍ଜି, କୁନ୍ଦୁରିକୁ ଧୋଇ ନେବା। ପରିବାକୁ ସରୁ ସରୁ କାଟିଲେ ଭଲ ଭାବେ ସିଝିଯିବ। ତ କଂସାରେ ପ୍ରଥମେ ପରିବା, ଫୁଲକୁ ଦେଇ ତା ଉପରେ ସୋରିଷ ତେଲ ସହ ହଳଦୀ, ଲୁଣ ଆଉ କଞ୍ଚା ପିଆଜକୁ ଦେଇଦେବା। ହଁ, ସୋରିଷ ତେଲରେ ପତୁଆ କଲେ ଟେଷ୍ଟଟା ବଢ଼ିଯାଏ। ତାପରେ ବତୁରେଇ ରଖିଥିବା ସୋରିଷ, ଜିରା, ଶୁଖିଲା ଲଙ୍କା ଓ ରସୁଣ, ବୋଇତାଳୁ ମଞ୍ଜିକୁ ଗ୍ରାଇଣ୍ଡିଂ କରି ଫାଇନ୍ ପେଷ୍ଟକୁ ପରିବା ଉପରେ ଦେଇଦେବା। 5ରୁ 10 ମିନିଟ୍ ଘୋଡ଼େଇ ମିକ୍ସ କରିଦେବା। ପତୁଆରୁ ପାଣି ଶୁଖିଗଲେ ପ୍ରସ୍ତୁତ ହୋଇଯିବ ଟୁକେଇ କୁଲେଇ ଫୁଲ ପତୁଆ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।